हाय फ्रेंड्स, आज ଆମେ ଶିଖିବା ଓଡ଼ିଆ ବର୍ଣ୍ଣମାଳା ବ୍ୟଞ୍ଜନ ବର୍ଣ୍ଣ କ ଠୁ ଲ ପର୍ଯ୍ୟନ୍ତ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କରୁ କମଳା, ଖରୁ ଖଟ, ଗରୁ ଗଛ, ଘରୁ ଘର, ଚରୁ ଚକ, ଛରୁ ଛତା, ଜରୁ ଜଳ, ଝରୁ ଝର, ଟରୁ ଟମାଟୋ, ଠରୁ ଠକ, ଡରୁ ଡଙ୍ଗା, ଧରୁ କଢ଼, ତରୁ ତପନ, ଥରୁ ଥର୍ମାସ, ଦରୁ ଦମକଳ, ଧରୁ ଧନୁ, ନରୁ ନଡ଼ିଆ, ପରୁ ପଣସ, ଫରୁ ଫଳ, ବରୁ ବଣ, ଭରୁ ଭଜନ, ମରୁ ମକା, ଜରୁ ଜଗ, ରରୁ ରଥ, ରରୁ ନଳ, ତାଲବ୍ୟ ସରୁ ଶଗଡ଼, ମୂର୍ଧନ୍ୟ ସରୁ ଷଠକଣ, ଦନ୍ତ୍ୟ ସରୁ ସପୁରୀ, ହରୁ ହଳ, କ୍ଷରୁ କ୍ଷେତ, ୟରୁ ଗୟଳ, ଲରୁ ଲତା। ଏହାକୁ ଥିଲା ଆମ ଓଡ଼ିଆ ବର୍ଣ୍ଣମାଳା। ଆଶା କରୁଛି ଏହି ଭିଡ଼ିଓରେ ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ। ବାଏ ବାଏ।